ଅପରାଜିତା ଦିଲ୍ଲୀରେ ରଖିଛି ମୋଦିକି। ସିଏ ଯାଇ କେଉଁଠି ପାଇଲାଣି, ଅଲ୍ ଇଣ୍ଡିଆ ସ୍ପୋକ୍ସମ୍ୟାନ୍ ହେଇସାରିଲାଣି। ଇଏ ନବୀନ ବାବୁ ତାକୁ ଅନେଇଥାନ୍ତୁ, ଏମିତି ତା ତା ଘର ତାଲା ପକାଇଥାନ୍ତୁ, ସେ ଉପରୁ ଉପରକୁ ଉଠୁ। ଅପରାଜିତା ଷଡ଼ଙ୍ଗୀ କ'ଣ କ୍ଷତି କରିଦେଇଛନ୍ତି? ସେ ଲୋକଙ୍କ କାମ କରୁଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି। ଆମେ ଯୁଆଡ଼େ ଗଲେ ଲୋକ ହେଉଛନ୍ତି, ମନ୍ତ୍ରୀମାନେ ଯୁଆଡ଼େ ଗଲେ ବିଜେଡ଼ିର ଲୋକ ହେଉଛନ୍ତି, ଏମ୍ଏଲ୍ଏ ମାନେ ତାଙ୍କ ନିର୍ବାଚନରେ ଲୋକ ହେଉଛନ୍ତି। ତାଙ୍କ ପାଇଁ ନାହିଁ। ଅପରାଜିତା ଷଡ଼ଙ୍ଗୀ କାହିଁ ଗୋଟେ ବିଚାରି ତାଙ୍କୁ ତା ଘର ଅଫିସ ସିଲ୍ କଲ? ସେ ରାସ୍ତା ଉପରେ ଖାଲି ବସିଲେ, ତମେ କ'ଣ କରିବ? ଏ ଛୋଟ ଲୋକି ରାଜନୀତି ଛାଡ଼ ସବୁ। ଏ ଗୋଟେ କିଏ ପ୍ରଦୀପ ମହାରଥୀ ମରିଗଲେ, ଚାଲିଗଲୁ, କ'ଣ ବାଚିଗଲା ସେଇଠୁ? ମୁଁ ନିଜେ ଯାଇଥିଲି। ଆମେ ଶେଷ ଦର୍ଶନ କରିବୁନି? 50 ବର୍ଷ ଏକାଠି କାମ କରିଛୁ। ଗୋଟେ ଛୋଟ କଥାକୁ ନେଇକି ଖାଲି ଗୋଟେ ବଡ଼ ବଡ଼ ପବ୍ଲିସିଟି, ଏଗୁଡ଼ା ଠିକ୍ ହଉନି। ଏ ଯେମିତି ଗୋଟେ ଓ ଟିଭି ଗୋଟେ ବାରମ୍ବାର, ଆଉ ସେଠି ଗୋଟେ ଗଲେ ସାରୁଅରେ ବ୍ୟାପ ହେଲା, କିଛି ନାହିଁ, ଇଞ୍ଚେ ଜମି ନେଇନାହାନ୍ତି କେହି, ସେ ଆର୍ଆଇଟାକୁ ସସ୍ପେଣ୍ଡ, ଗୋଟେ ଖାଲି ଡାକିକି ଗୋଟେ ଇଣ୍ଟରଭ୍ୟୁ। ଏ ମିଡ଼ିଆ ମାନଙ୍କୁ ହାରାସ କରାହେଉଛି, ଏ ଅପରାଜିତା ଷଡ଼ଙ୍ଗୀ ହାରାସ କରାହେଉଛି, ଆମକୁ ସବୁ ହାରାସ କରାହେଉଛି। ଏ ଶସ୍ତା ରାଜନୀତି ଛାଡ଼। କରୁଣାକୁ ଆଟାକ୍ କରିବା ପାଇଁ ଆପଣ କହିଛନ୍ତି ନବୀନ ବାବୁ, ଆମେ ସରପଞ୍ଚ, ସମିତି ମେମ୍ବର, ଏମ୍ଏଲ୍ଏ, ମନ୍ତ୍ରୀ, ଆଇଏଏସ୍ ସାହେବ, ଆପଣଙ୍କ 5T, chief secretary, development commissioner, collector, medical staff, nurse staff, ଆମେ ପୋଲିସ ବଢ଼ିଆ ସମସ୍ତେ ମିଶିକି ଆମେ ମୁକାବିଲା କରୁଛୁ। ତେଣୁ କଣ୍ଟ୍ରୋଲ ଅଛି। ତମେ କାହିଁକି ଆମ ଦେହରେ ଏମିତି ହାତ ମାରୁଛ? ଯୋଉଠି ମାନୁଛ ମୋ ନାଁରେ ଚାରିଥର ହେଲାଣି ଫାଇନ୍ କଲେଣି ମୋତେ। ଅପରାଜିତ ଷଡ଼ଙ୍ଗୀ ସେମିତି ଗୋଟେ ଅପଦସ୍ଥ କରୁଛନ୍ତି। ନାଚିଲା କ'ଣ ଭାସିଗଲା? ସେ କାମ କରନ୍ତି ଭଲ, ଲୋକଙ୍କ ସହିତ ଭଲ ମିଶନ୍ତି, କଥା ତାଙ୍କର ମଧୁର, ଦେଖିବାକୁ ସୁନ୍ଦର, ଖୁବ୍ ଭଲ। ସେ ଯଦି ନାଚିବେ, ଯୁବକ ଯୁବତୀମାନେ ତାଙ୍କ ସାଥିରେ ମିଶି କାମ କରିବେ, ଆହୁରି ଆଗ୍ରହ ବଢ଼ିବ। ତାଙ୍କ ପାଇଁ ଯୋଉ ଏଭଳିଆ ହଇରାଣ କରାଯାଉଛି, ଉଚିତ ହେଉନି ମୋ ମତରେ। ନାଇଁ ନାଇଁ, ପଦକ୍ଷେପ ଆମେ ନେବୁ। ତମେ ତମ ମନ୍ତ୍ରୀମାନେ, ଏମ୍ଏଲ୍ଏ ମାନେ ହଇରାଣ ହେଉଛନ୍ତି। କେଉଁ ଗାଁକୁ ଯାଉଛନ୍ତି ପ୍ରୋଗ୍ରାମରେ, ହଜାର ହଜାର ଲୋକ ହେଉଛନ୍ତି। ତାଙ୍କ ମନ୍ତ୍ରୀମାନେ ଯାଉଛନ୍ତି, ହଜାର ହଜାର ଲୋକ ହେଉଛନ୍ତି। ତାଙ୍କ ପାଇଁ କୋଭିଡ଼-19 ଲାଗି ହୋଇପାରୁନି, କେବଳ ଲାଗି ହେଉଛି ଆମଠି। ଆମେ କଂଗ୍ରେସ ବାଲା ଆଉ ବିଜେପି ବାଲା। ଏ ଶସ୍ତା ରାଜନୀତି ନବୀନ ବାବୁ ବନ୍ଦ କର। କିନ୍ତୁ ବିଜେପି ବାଲା କିଛି କହୁନାହାନ୍ତି, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କିଛି ସପୋର୍ଟ। ସେଗୁଡ଼ାକ ଯେଉଁଗୁଡ଼ା ଟାଉଟର ଗୁଡ଼ା କହୁନାହାନ୍ତି। ପ୍ରକୃତ ବିଜେପି ଲୋକ କହିବା ଦରକାର, ଏଭଳିଆ ହଇରାଣ କରିବା ଦରକାର ନାହିଁ। ଆମ ମୁଁ ତ କହୁଛି, ହଇରାଣ କରିବାଟା ଉଚିତ ନୁହଁ। ସେ ଆମ ଏମ୍ପି। ବିଜେପି ବାଲା କାହିଁ କହୁନାହାନ୍ତି? କରୋନା ସେପଟେ ମାଡ଼ିଯିବ। ବିଜେପି କୋଉଠି ବିଜେପିକୁ କରୋନା ମାଡ଼ି ଯାଉଥିବ, ସେଇ ସହ ତାଙ୍କ ପାଟି ଖୋଲୁନି। ମାନେ କାହିଁ? ଅପରାଜିତା ଆଉ କଂଗ୍ରେସ କରୋନା ମାଡ଼ୁନି କି ଆମଠି ମାଡ଼ୁନି। ଆମେ ମାଡ଼ିକି ଚାଲିଛୁ ଲୋକଙ୍କ ପାଇଁ। ଲୋକ କାମ ସେ କରୁଛନ୍ତି, ଆମେ କରୁଛୁ। ବିଜେପି ବିଜେପି ବିଜେଡି ଭିତରେ କିଛି ରହୁଛି କି ଡିଲ୍ ରହୁଛି? ହଁ, ତାଙ୍କ ଭିତରେ ମଧ୍ୟ ରହୁଛି କୁଣ୍ଡିଆ କୁଣ୍ଡି। ନବୀନ ବାବୁଙ୍କର, ମୋଦିଙ୍କର ତ କୁଣ୍ଡିଆ କୁଣ୍ଡି, ତଳ ସ୍ତରରେ ମଧ୍ୟ କୁଣ୍ଡିଆ କୁଣ୍ଡି ହେଉଛି। ତା ନହେଲେ ବିଜେପି ବାଲା କହନ୍ତେନି। ଅପରାଜିତା ସେଠି ଅପରାଜିତକୁ ଏତେ ହଇରାଣ କରାହେଉଛି, ବିଜେପି ବାଲା କହନ୍ତେନି। ତାଙ୍କ ଭିତରେ କୁଣ୍ଡିଆ କୁଣ୍ଡି ସମ୍ପର୍କ ରହିଛି। ଅପରାଜିତାଙ୍କର କ'ଣ କିଛି ସେଟିଂ ହେଇପାରୁନି? ନାଇଁ, ସେଟିଂ ହେଇପାରୁଛି। ଅପରାଜିତା ଦିଲ୍ଲୀରେ ରଖିଛି ମୋଦିକି। ସିଏ ଯାଇ କେଉଁଠି ପାଇଲାଣି, ଅଲ୍ ଇଣ୍ଡିଆ ସ୍ପୋକ୍ସମ୍ୟାନ୍ ହେଇସାରିଲାଣି। ଇଏ ନବୀନ ବାବୁ ତାକୁ ଅନେଇଥାନ୍ତୁ, ଏମିତି ତା ତା ଘର ତାଲା ପକାଇଥାନ୍ତୁ, ସେ ଉପରୁ ଉପରକୁ ଉଠୁ। ନାଇଁ ନାଇଁ, ବିଜେପି ବାଲା କାହିଁ କିଛି କହୁନାହାନ୍ତି, ସେଇଟା ଯୋଉ କଥା। ବିଜେପି ବାଲା ବୋଧେ କରୁଣା ଭୟରେ କିଛି କହୁନାହାନ୍ତି। ଯଦି ସେ କହିବେ, କରୁଣା ବ୍ୟାପିଯିବ ତାଙ୍କଠି। ନା ନା ନା, ସେଟିଂ କିଛି ଅଛି? ନା, ସେଟିଂ ନହେଲେ ଆଉ ପାଟି ଖୋଲନ୍ତେନି। ସେଟିଂ ଭିତିରି ଅଛି। ବିଜେପି ବାଲାଙ୍କ ସହିତ ନବୀନ ବାବୁଙ୍କ ଭିତିରି ସେଟିଂ ଅଛି। ତାଙ୍କ ପାଟି ଖୋଲୁନି କାହାର ବିଜେପି ବାଲାଙ୍କର। କିନ୍ତୁ ଆମେ ଦୃଢ଼ତାର ସହିତ ଖଣ୍ଡନ କରୁଛୁ ଯେ ଏମିତି ଅପରାଜିତା ଷଡ଼ଙ୍ଗୀ ଅପଦସ୍ଥ କରିବା, ଘର ସିଲ୍ କରିବା ଉଚିତ ନୁହଁ। ସେ ଯେମିତି କାମ କରୁଛନ୍ତି, ମୋରି ଭଳିଆ ଲୋକଙ୍କ ପାଖେ ଯାଇ କାମ କରୁଛନ୍ତି, ଲୋକଙ୍କ ସହିତ ଅଛନ୍ତି। ତାଲା ପକେଇଦେଲ, ସେ ଖାଲି ରାସ୍ତା ଉପରେ 300 ଲୋକ ଧରି ବସି ଲୋକଙ୍କ ଭଲ ମନ୍ଦ କଥା ବୁଝିଲେ, ତାଙ୍କ କାମ କଲେ। ତମର କ'ଣ ପାଇଲ ସେଠୁ? କାଲି ରାସ୍ତାରେ ତାଙ୍କୁ ଧରିଲନି। ଏଗୁଡ଼ା ଶସ୍ତା ରାଜନୀତି। ନବୀନ ବାବୁ, ଏଗୁଡ଼ାକ ବନ୍ଦ କର।